Hello everyone, good afternoon and namaskar. Welcome back to my YouTube channel Aishwarya Das. ତ ଆଜି ସବୁ ଲେଟ୍ ଲେଟ୍ରେ ହେଉଛି କାହିଁକିନା ଆମେ ଲେଟ୍ରେ ଗାଧୋଇ ମାନେ ଉଠିଛୁ ତ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି ଏଠି କ'ଣ ଚାଲିଛି ଦେଖନ୍ତୁ ଏଠି ଆଜି ପାପା ଶୁଆଉଛନ୍ତି ଝିଅକୁ ଏନେ ଗୋଡ଼ରେ ପକେଇକି ଝିଲି ଝିଲି ଶୁଆଉଥିଲେ ତାପରେ ପାରିଲେନି ବୋଲି କଣ ନିଦ ହଉନି ଆଜି ନିଦ ହଉନି ପାପା ଶୁଆଇ ଦଉଛନ୍ତି ବା ମୋ ଉପରେ ରାଗିକି ଅନଉଛନ୍ତି କିନ୍ତୁ ମୁଁ ଡରୁନି ରାଗିଲେ ଆଉ ଜଣେ ବିକଳ ଅବସ୍ଥାରେ ଜଣେ ରାଗରେ ଦି ଜଣ ଯାକ ଅନଉଛନ୍ତି ଆମର ଆଜି ମାଛ ଝୋଳ ଭାତ ହବ ବୋଲି ମୁଁ ମାଛ ଭାଜିଲି ମାମା ତା ଭିତରେ ଅଧା ମାଛ ଭାଜିଛନ୍ତି ଆଉ ଏନେ ପାଳଙ୍ଗ ଟିକେ କଟା ହବ ଦହି ବାଇଗଣ ଟିକେ ହବ ଏମିତି ସବୁ ହବ ଖିଆ ପିଆ ହବ ତା ଭିତରେ କିନ୍ତୁ ଆପଣମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଲାଇକ୍ କରନ୍ତୁ ସେୟାର କରନ୍ତୁ କମେଣ୍ଟ କରି ଜଣାନ୍ତୁ ବ୍ଲଗ୍ ଗୁଡ଼ିକ କେମିତି ଲାଗୁଛି ଆଉ ଦୁଇଟା ସର୍ଟସ୍ ପକେଇଛି ଗୋଟେ ହେଉଛି ଟେଙ୍ଗେ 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 ଆଉ ଗୋଟେ ହେଉଛି ମୋଏ ମୋଏ କେଉଁ ସର୍ଟସ୍ଟା ଆପଣଙ୍କୁ ଭଲ ଲାଗିଲା ଦେଖିକି ନିଶ୍ଚୟ କମେଣ୍ଟ କରି ଜଣେଇବେ ତାହେଲେ ଜଣାପଡ଼ିବ ଆପଣମାନେ ମୋତେ ଫଲୋ କରୁଛନ୍ତି ନା ନାଇଁ ଠିକ୍ ଅଛି ଯାଏ ଗାଦୁ ଗାଦୁ କରେ ଆଜନ ମାମୁ ସରଗ ଶସି ମୋ ଧନ ହାତରେ ପଡ଼ରେ ଖସି ତୋ ପାଇଁ ରଖିଛି ରେଶମୀ ଛତା ମୁଣ୍ଡକୁ ପଗଡ଼ି ପାଦକୁ ଜୋତା ଟୁକୁ ମୁସି ଟୁକେ ମୁସି ଟୁକୁ ମୁସି ଟୁକେ ମୁସି ଧାନ ବରଣ କ ଖାଉ ଥା ବସି ତୁ ଥା ମୁଁ ଯାଉଛି ଋଷି ତୁ ଥା ମୁଁ ଯାଉଛି ଋଷି କାଳିଆ ବଳଦ ଗଲାରେ ଗଲାରେ ହାଣ୍ଡି କୁଡ଼ୁ କୁଡ଼ୁ କଲାରେ କଲାରେ କାଳିଆ ବଳଦ ଗଲାରେ ଗଲାରେ ହାଣ୍ଡି କୁଡ଼ୁ କୁଡ଼ୁ କଲାରେ କଲାରେ ଚକା ଚକା ଭଉଁରି ମାମୁ ଘର ଚଉରି ଚକା ଚକା ଭଉଁରି ମାମୁ ଘର ଚଉରି ମାମୁ ମାଡ଼ ଖାଇଲି ଭୂଇଁରେ ମୁଁ ଶୋଇଲି ମାଇଁ ମୋତେ ଧୋଇଲି ଦୁଧୁ ଭାତ ଖୋଇଲି ସୁନା ପିଲା ମୁଇଁରେ ମୋ ପରି କେହି ନାହିଁ ରେ ଲାଲା ଏବେ ଦେଖନ୍ତୁ ମା ଝିଅ ରେଡ଼ି ହେଇସାରିଲେଣି ମାନେ ଝିଅ ଆଗ ରେଡ଼ି ହେଇଯାଇଛନ୍ତି ତାପରେ ମା ରେଡ଼ି ହେଲେ ଆଉ ଏବେ ଝିଅଙ୍କର ଅଧା ଜିନିଷ ବାକି ଅଛି ଆମେ ଗୋଟେ ଜାଗାକୁ ଯାଉଛୁ ତ ହେୟାର ବ୍ୟାଣ୍ଡ ଆମେ ଖୋଜି ଖୋଜି ବାହାର କଲୁ ଏଇଟା ବି ତା ଅପା ଦେଇଥିଲା ଏହା ବି ଉପରେ ଗୋଟେ ଷ୍ଟୋନ୍ ଲାଗିଥିଲା ଷ୍ଟୋନ୍ ଖସି ପଡ଼ିଛି ଷ୍ଟୋନ୍କୁ ମୁଁ ପର ଲଗେଇବି ଆଉ ମାମା ସେପଟେ ଅର୍ଡ଼ର ଦେଉଛନ୍ତି ୟାର ଡ୍ରେସ୍ ଆସିବ ଦେଖ ଓଡ଼ିଶାର ଆଉ ୟାର ମୁଣ୍ଡରେ ଏଇଟା ଲଗେଇଦେବା ସବୁ ଉପର ତଳ ସବୁ ଜିନିଷ ଆସୁଛି ଓଡ଼ିଶାର ତ ଏଇଟା ଆପଣମାନେ ଦେଖିଥିବେ ବାରିପଦାରେ ଯେତେବେଳେ ଆମେ ବୁଲୁଥିଲୁ ଏଇଟା ସେ ଲଗେଇଥିଲା
ହେଇଛି। ତା ଅପା ତା ପାଇଁ ଆଣିଥିଲା ହେୟାର ବ୍ୟାଣ୍ଡ। ତ ହେଇଗଲା ରେଡ଼ି। ଦେଖ ଦେଖ ମାମା ନା ଦେଖ, ଆଉ ଏଇ ଝୁମକାଟା ମୁଁ ଏଇଠୁ ଲାଜପତ ନଗରରୁ କିଣିଥିଲି, କେମିତି ଦେଖାଯାଉଛି ଝୁମକା ଗିରାରେ। ମାମା କେତେ ଜୋର ପାଟି କରୁଛନ୍ତି, କ'ଣ କରିବା, ବ୍ୟାକଗ୍ରାଉଣ୍ଡ ନଏଜ୍ ଇଗ୍ନୋର। ହଉ ଫାଇନାଲି ଆମର ସପିଂ ସରିଲା। ଦେଖନ୍ତୁ ସପିଂ କରିକି ଗୋଟେ ଲୋକ ନେଇକି ଯାଉଛି କେତେ, ଆଉ ଏଠି ଦେଖନ୍ତୁ ଏ ପିଲାଟି ଟିକେ ତାର ଖାଦ୍ୟ ପେଟରେ ପଡ଼ିଯାଇଛି ବୋଲି ଶାନ୍ତ ଅଛି, ନହେଲେ ଧ୍ୱଂସ କରିଦେଇଥାନ୍ତା ଆମେ ପେ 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 ମାନେ ଚିଡ଼ଚିଡ଼ି ହେଇଥାନ୍ତା। ଆଉ ଆମେ ଯାଉଥିଲୁ ଆସୁଥିଲୁ ଏଠି ପାସିଫିକ୍ ମଲ୍କୁ ଆସୁଥିଲୁ, କିନ୍ତୁ ପାସିଫିକ୍ ମଲ୍ ଜାଗାରେ ଆମେ ଆଉ ଗୋଟେ ବାଉଳାରେ ପଳାଉଥିଲୁ, ବେଗସ୍କୁ ପଳାଉଥିଲୁ, ଆଉ ଥରେ ଆସିବୁ। ଆମେ କିଛି ଆସି ଦେଖିପାରିଲୁନି, ଡ୍ରେସ୍ ଦୁଇଟା କିଣିଲୁ, ଆଉ ବଢିଆ କଲେକ୍ସନ୍ ଅଛି। ଜୁଡ଼ିଓ ବି ଟିକେ ଯାଇଥାନ୍ତୁ କିନ୍ତୁ ଯାଇପାରିଲୁନି। ଆଉ ଥରେ ନା ସେ କହିଲା କଲେକ୍ସନ୍ ଆସିଲେ ସେ ପଠେଇବ, କରିଦେବୁ ନା ଟିକେ। ହଉ ମୁଁ ଗଲେ ଦେଖେଇବି ଆପଣମାନଙ୍କୁ ଆମେ କୋଉ ଡ୍ରେସ୍ ଆଣିଛୁ, ହେଲା। ଆପଣମାନେ କମେଣ୍ଟ କରି ଜାଣିବେ କୋଉ ଡ୍ରେସ୍ ଭଲ ଲାଗିଲା, ଆମ ଝୁମକା କେମିତି ଲାଗୁଛି ଟିକେ କୁହନ୍ତୁ। ହଉ ଚାଲ ଏବେ ଦେଖନ୍ତୁ ଆମେ ଯୋଉ ଡ୍ରେସ୍ କାଲି ଆଣିଥିଲୁ ମାମା ଦେଖଉଛନ୍ତି, ଏଇଟା ଗୋଟେ ପାକିସ୍ତାନୀ ସୁଟ୍ ଆଣିଛନ୍ତି ମାମା ତାଙ୍କର, କିନ୍ତୁ ସାଇଜ୍ ଆସିଛି ମୋର, ମାମାଙ୍କୁ ବି ହଉଛି, ଦେଖାଯାଉ କିଏ ପିନ୍ଧିବ, କେମିତି ଲାଗୁଛି କହିବେ, ଦେଖୁନାହାନ୍ତି ଏମିତି। ତାର ପ୍ୟାଣ୍ଟ ଚୁନି ମାନେ ଏଇଟା ପ୍ରଥମ ଫାର୍ଷ୍ଟ ଲୁକ୍ରେ ଦେଖିକି ପସନ୍ଦ ଆସିଲା ନା, ରେୟନ୍ କପଡ଼ାର ଏଇଟା ଅଛି, ଚୁନିଟା କେମିତି କଟନ୍, ପ୍ୟାଣ୍ଟ ତାର ଦେଖନ୍ତୁ ପ୍ୟାଣ୍ଟଟା ବି କମ୍ଫର୍ଟେବୁଲ୍ ଅଛି। ଏଇଟା ହେଉଛି ଗୋଟେ, ଆଉ ଗୋଟେ ଦେଖାନ୍ତୁ, ଏଇଟା ହେଉଛି ଆଉ ଗୋଟେ, ସେଇଟା ପାଉଡର ବ୍ଲୁ, ଏଇଟା ହେଉଛି ଗ୍ରେ, କିନ୍ତୁ ହଠାତ୍ ଦେଖିଲେ ଏକା କଲର୍ ବୋଲି ଲାଗୁଛି। ସେ ଦୋକାନୀ ବି ଆମକୁ କହିଲା ଆପଣ ଏକା କଲର୍ କେ ନେଉଛନ୍ତି, ଆମେ କହିଲୁ ଆମେ ଯେଉଁଟା ପ୍ରଥମ ପସନ୍ଦ ଆସିଛି ଆମେ ସେଇଟା ନେବୁ। ଏଇଟା ଗୋଟେ ଫ୍ରକ୍ ଷ୍ଟାଇଲ୍ ରହିଛି, ତାର ଚୁନି ପ୍ୟାଣ୍ଟ, ଏଇଟା ତା ପ୍ୟାଣ୍ଟ, ପ୍ୟାଣ୍ଟ ଦୁଇଟା ଏକା ଷ୍ଟାଇଲ୍ ହେଇଛି ନା, ୟା ଦେହରେ ଲେଗିନ୍ସ ବି ପିନ୍ଧିଲେ ହେବ। ଚୁନିଟା କିନ୍ତୁ ୟାର ଟିକେ ଅଲଗା ଟାଇପ୍ର ହେଇଛି, ଏମିତି କାଇଁ ଚୁନି ଦେଲା କେ ଜାଣି, କଟନ୍ ଦେଇଥିଲେ ଭଲ ଲାଗିଥାନ୍ତା, ଏମିତି ପକେଇବ। ହଉ ଏବେ ଆମେ ପିନ୍ଧିକି ଆପଣମାନଙ୍କୁ ଦେଖେଇବୁ କେମିତି ଦେଖାଯାଉଛି।
ଆଜି ଜୁନ ଇଏ ଶୋଇଛି ଆଉ ଆମେ ଖାଇବାକୁ ବସିଲୁ। ଆଜି ବଢିଆ ଜିନିଷ ହେଇଛି ଆମର ପଖାଳ, ବାଇଗଣ ଟମାଟୋ ଭଜା ହେଇକି ଆଜି ଚକଟା ହେଇଛି, ପିଆଜ ଲଙ୍କା ଲୁଣ ଧନିଆ ପତ୍ର ଦେଇକି, ଆଉ ସୋରିଷରୁ ଆଳୁ ଭଜା, କାକୁଡି ଲଙ୍କା ଲୁଣ ପିଆଜ ଆଉ ସଜନା ଛୁଇଁ ଭଜା, ବାସ୍ ସେତିକି। ଆଉ ଏଇ ଜିନିଷ ଦେଖାନ୍ତି କି ପାଖକୁ, ଆମ୍ବ ଚଟଣି ଆଉ ମାମାଙ୍କର ପୁଣି ଏକ୍ସଟ୍ରା କୋଳି ଆଚାର, ବାସ୍ ଏତିକି ଆମର ହେଇଛି ଆଜି ଖାଇବା ପାଇଁ। ଆପଣମାନଙ୍କୁ ଏଇ ଖରାଦିନିଆ ଖାଇବାଟା କେମିତି ଲାଗେ ନିଶ୍ଚୟ କମେଣ୍ଟ କରି ଜଣେଇବେ, ଠିକ୍ ଅଛି। ହଉ, ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି, ଆପଣମାନଙ୍କ ସାଙ୍ଗେ ଦେଖା ହେବି ପୁଣି ନେକ୍ସଟ ବ୍ଲଗ୍ରେ, ଠିକ୍ ଅଛି। ଭୋକ ହେଲାଣି, ପଖାଳ ଟିକେ ବାଡ଼େଇଦେବା, ତାପରେ ନିନି ନିନି କରିବା ଏଇ କୁନି ଝିଅଟା ସାଙ୍ଗରେ ଅନେଇଛି। ହଉ, ଟିଲ୍ ଦେନ୍ ବାଏ ବାଏ, ସି ୟୁ ସୁନ୍।